କିସମିସର ଉପକାରିତା। ଆଜି ଆମେ ଆପଣଙ୍କୁ କିସମିସର ଉପକାରିତା ବିଷୟରେ କହିବୁ। ଆଜ୍ଞା ହଁ, କିସମିସ ଖାଇବାକୁ ଯେତେ ମିଠା ହୋଇଥାଏ, ଏହାର ଗୁଣ ତାଠାରୁ ଅଧିକ ମିଳିଥାଏ। କିସମିସ ଥକାପଣଠାରୁ ଆରମ୍ଭ କରି ଅନେକ ରୋଗରୁ ଆରାମ ଦେବା ପର୍ଯ୍ୟନ୍ତ ଏହା ଉପଯୋଗୀ ହୋଇଥାଏ। ଯଦି ଆପଣ ଶାରୀରିକ ଦୁର୍ବଳତାର ଶିକାର ଅଛନ୍ତି, ତେବେ କିସମିସ ଖାଆନ୍ତୁ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ ଓ ହାଡ଼କୁ ମଧ୍ୟ ମଜବୁତ କରିଥାଏ। କିସମିସ ପୁରୁଷଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। କିସମିସରେ ମିଳୁଥିବା ପୋଷକ ତତ୍ତ୍ୱ। କିସମିସରେ protein, fibre, iron, potassium, copper, vitamin B6 ଏବଂ ମାଙ୍ଗାନିଜ ସହିତ ଅନେକ ଜରୁରୀ ପୋଷକ ତତ୍ତ୍ୱ ରହିଥାଏ। କିସମିସରେ ମିଳୁଥିବା ଏହି ସମସ୍ତ ଜରୁରୀ ପୋଷକ ତତ୍ତ୍ୱ ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। କ'ଣ କୁହନ୍ତି ଆୟୁର୍ବେଦ ବିଶେଷଜ୍ଞ? ଜଣାଶୁଣା ଆୟୁର୍ବେଦ ଡାକ୍ତର ଅବରାର ମୁଲତାନୀଙ୍କ ଅନୁଯାୟୀ, କିସମିସରେ ଲୌହ, ପଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଫାଇବର ମିଳିଥାଏ। ଆପଣ ପ୍ରତିଦିନ 10ରୁ 12 କିସମିସ ସେବନ କରିପାରିବେ। ଏଥିରେ ମିଳୁଥିବା ସମସ୍ତ ଉପାଦାନ ଏକ ସୁସ୍ଥ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। କିସମିସ ପୁରୁଷମାନଙ୍କର ଯୌନ ସମସ୍ୟା ଦୂର କରିବାରେ ସାହାଯ୍ୟ କରେ। କିସମିସର ଆଶ୍ଚର୍ଯ୍ୟଜନକ ଲାଭ। କିସମିସରେ ଫସ୍ଫରସ୍, କ୍ୟାଲସିୟମ ଏବଂ ପୋଟାସିୟମ ମିଳିଥାଏ, ଯାହା ପିଲାମାନଙ୍କର ଶାରୀରିକ ଓ ମାନସିକ ବିକାଶରେ ସାହାଯ୍ୟ କରିଥାଏ। ଭିଜା କିସମିସ ଓଜନ ହ୍ରାସ କରିବାରେ ପ୍ରଭାବଶାଳୀ। ଏଥିରେ ଲୌହ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଏବଂ ଫାଇବର ଭଳି ଗୁଣ ରହିଛି, ଯାହା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। କ୍ୟାଲସିୟମ ଯୋଗୁଁ ଆମର ଉଭୟ ହାଡ଼ ଓ ଦାନ୍ତ ସୁସ୍ଥ ଓ ମଜବୁତ ରହିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଧା କପ୍ କିସମିସ ଭିତରେ 45 ମିଲିଗ୍ରାମ କ୍ୟାଲସିୟମ ରହିଥାଏ। ଏହା ଆପଣଙ୍କର ଦୈନିକ କ୍ୟାଲସିୟମ ଗ୍ରହଣର 4% ସହିତ ସମାନ ହୋଇଥାଏ। ଯେଉଁମାନଙ୍କର ଲୋ ସ୍ପର୍ମ କାଉଣ୍ଟର ସମସ୍ୟା ରହିଛି, ସେମାନେ କିସମିସ ଓ ମହୁ ଖାଇବା ଉଚିତ। ଏହା ଶୁକ୍ରାଣୁ ସଂଖ୍ୟା ବୃଦ୍ଧି କରିବାରେ ସାହାଯ୍ୟ କରେ। କିସମିସରେ ଫାଇଟୋ ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ। ଏହା ଆପଣଙ୍କ ଦାନ୍ତ ଓ ମାଢ଼ି ପାଇଁ ଲାଭଦାୟକ ଅଟେ। ଏହାର ନିୟମିତ ସେବନରୁ ଆପଣଙ୍କୁ କ୍ୟାଭିଟିର ସମସ୍ୟା ମଧ୍ୟ ହୋଇନଥାଏ। କିସମିସ ଖାଇବା ପାଇଁ ସଠିକ୍ ଉପାୟ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ କିସମିସକୁ ଭିଜାଇ ଖାଇବା ଉଚିତ, କାରଣ ଏହା ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଓ ପୋଷକ ତତ୍ତ୍ୱକୁ ବଢ଼ାଇଥାଏ। କିସମିସକୁ ରାତି ସାରା ପାଣିରେ ଭିଜାଇ ସକାଳେ ଖାଲି ପେଟରେ ଖାଆନ୍ତୁ। ଏହାଦ୍ୱାରା ଆପଣ ରୋଗରୁ ମଧ୍ୟ ରକ୍ଷା ପାଇବେ ଓ ଏହା ଆପଣଙ୍କୁ ଦିନସାରା ଶକ୍ତି ଯୋଗାଇବ। ପୁରୁଷଙ୍କ ପାଇଁ ଲାଭକାରୀ କିସମିସ। ଡକ୍ଟର ଅବରାର ମୁଲତାନୀଙ୍କ ଅନୁଯାୟୀ, କ୍ଷୀର ସହିତ କିସମିସ ସେବନ ବିବାହିତ ପୁରୁଷଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ସେ କହିଛନ୍ତି ଯେ ଏକ ଅନୁସନ୍ଧାନ ଅନୁଯାୟୀ, କିସମିସରେ ମେଲ୍ ଫର୍ଟିଲିଟିର ଉନ୍ନତି କରିବାର ଗୁଣ ରହିଛି। କିସମିସରେ ଶୁକ୍ରାଣୁ ଗତିଶୀଳତା ବୃଦ୍ଧି କରିବାର କ୍ରିୟା ମଧ୍ୟ ସକ୍ରିୟ ଭାବରେ ମିଳିଥାଏ। ତେଣୁ କିସମିସକୁ କ୍ଷୀର ସହିତ ସେବନ କରିବା ପାଇଁ ପରାମର୍ଶ ଦିଆଯାଇଥାଏ।